ये सब खोड़ी नानी भाउज माँ समस्त अच्छा ये हूँ मो सान भाई गोटे दादा पु भाई ये अनेक हाय फ्रेंड्स केमी अच्छा समस्ते आम बर्तमान बाहरी गाँव को पूरा होल फैमिली बाहरी गाँव को जीवु गोटे ओकेजन अच्छी सेलिब्रेट करके आसो आपण मैंने भिडियोटी शेष जाए देखते आम गाँव को जीवु गाँव में कौन कौन सब करुच्ची गाँटा आम गाँव परिवेश भी आपण देखते आपण मैंने लास्ट जाए ताला पकड़े सब झील कौन कहते नहीं जीव आइल ना एबे आम गाँव को बाहर समस्ते बर्तमान बाहर पूरा होल फैमिली तुम्हें नबाटा दौच गाँव गले देवी मो पुतुरा निज गाड़ी ये साड़ू बस मो पाखे से बसता टिमणी शांति हाय कदला टिमणी आम गाँव को गला दुकान पड़ो मोर यहाँ हूँ मो दुकान मो व्हाट्सअप यहाँ रंजा छक पूर्वर हाई स्कूल जो गड़ाणी अच्छी हाई स्कूल तले मो व्हाट्सअपटा अच्छी यहाँ रंजा छक यहाँ रंजा छक गोटे छोटिया मार्केट धीरे धीरे बड़ हवा को जाऊँ धीरे धीरे आम गाँव पाखे आसूची मु गोटे वीडियो पकई बाबा श्री श्री चंदनेश्वर ठाकुरंकर वार्षिक उत्सव मंदिर ये आम गाँव पाखे बहुत सहज पाई हम पहाड़ उपर मंदिर अच्छा देखा जाऊनी आम गाँव पोखरी आम पोखरी जस्ट आउ 500 मीटर आम गाँ पाखे आसूँ गाँ लोक लगे सब आम गाँ जस्ट एंट्री हम गाँ मंडप ये समस्ते बसती आम घर पाख पलि आसले से पोल पाखे आम घर नानी माँ हरिका सब बसी आज हूँ मो गोटे झीआरी जन्म वार्षिक जन्मोत्सव से आम आसीचु ये सब खोड़ी नानी भाउज माँ समस्त अच्छा ये हूँ मो सान भाई गोटे दादा पु भाई ये अनेक कबाड़ खोला अच्छी लाइन नहीं चलो এইটা আমার রুম ঘর দেখি বাবা কোন করছ
ଏଇଟା ଠାକୁର ଘର। ଏଇଟା ଗୋଟେ ରୁମ୍। ରୁମ୍ରେ ସାମାନ କିଛି ନାହିଁ, ସବୁ ଆମେ ନେଇଯାଇଛୁ ଏଠିକି ରେଣ୍ଟେଡ୍ ଘରକୁ। ଏଇଟା ଗୋଟେ ରୁମ୍। ହଁ, ଠାକୁର ଘର ଦେଖେଇ ଦେଉଛି, ଲାଇଟ୍ ମଧ୍ୟ। ଆମ ଠାକୁର ଘର, ଘରର ମୁଖ୍ୟ। ଚାଲନ୍ତୁ ବାଡ଼ି ଦେଖିଯିବା। ଆମ ଘରର ବ୍ୟାକ୍ ସାଇଡ୍ ଏଇଟା ହେଉଛି ଆମ ଘରର ବାଡ଼ି। ସେଠି ବାଉଁଶ ଗଛ ଦେଖାହେଉଛି, ଆପଣ ଦେଖିପାରୁଥିବେ। ବାଉଁଶ ଗଛଠୁ ଏଇ ପର୍ଯ୍ୟନ୍ତ ଏଠି କମଳା ଗଛ ହେଇଛି, କମଳା ବି ହେଇଛି। ଆପଣ ଦେଖନ୍ତୁ କମଳା ହେଇଛି। ଆମେ ତ ରହୁନୁ ଗାଁରେ। ପଣସ ଗଛ, କମଳା ଗଛ, ଆମ୍ବ ଗଛ। ଏଇଟା ଆହୁରି ବର୍ଷା ଦିନେ ଆହୁରି ବଡ଼ ବଡ଼ ଗଛ ହେଇଯାଏ, ତାକୁ ଓଳିବାକୁ ପଡ଼େ ଖରାଦିନେ। ବାବା ତଳକୁ ଯାଆନା, ପଳେଇ ଆସ। ଚାଲନ୍ତୁ ଯିବା ବର୍ତ୍ତମାନ ଭୋଜି ଖାଇ। ଯେଉଁଥିପାଇଁ ଆମେ ଆସିଛୁ, ମୋ ଝିଅର ଆଜି ବାର୍ଥଡେ, ଫାଷ୍ଟ ବାର୍ଥଡେ, ପ୍ରଥମ ଜନ୍ମ ବାର୍ଷିକ ଉତ୍ସବ। ତ ଚାଲନ୍ତୁ ଭୋଜି ଖାଇଯିବା। ଭୋଜି ଖାଇଯିବ, ଯିବ ଭୋଜି ଖାଇ। କ'ଣ ଫଟୋ ଉଠଉଛ? ଏଇଟା ଖଗନ ନା ଝିଅ? ଏଇଟା ଖଗନ ନା ଝିଅ? ଏଇଟା ଖଗନ ନା ତା ବାପ ତା ଝିଅ। ହ୍ୟାଲୋ, ଏଇଟା ବବି ଅପା। ଇଏ ହିସାବରେ ନାନୀ ହବ, ମୋ ସାଙ୍ଗର ଭଉଣୀ, କିନ୍ତୁ ଖୁଡ଼ି। ଦାଦା ସ୍ତ୍ରୀ ଖୁଡ଼ି କରିବାକୁ ପଡ଼ିବ। ଖଗନ ନା ଓରଫ ନରହରି, ଓରଫ ବାବୁଲି, ବାବୁଲି ଦାଦି। ଏଇଟା ଖୁଡ଼ି ଘର। ବର୍ତ୍ତମାନ ବାହାରିଲେ ସବୁ ଖୁଡ଼ିଙ୍କ ଘରକୁ, ଖୁଡ଼ିଙ୍କୁ ଦେଖା କରିବା ପାଇଁ। ଗିଫ୍ଟ ହ୍ୟାମ୍ପର ଧରିକି ଯାଉଛନ୍ତି। ଏଇଟା ଶାଳୀଙ୍କର ବୋଧେ ଗିଫ୍ଟ ହ୍ୟାମ୍ପର। ଅପେକ୍ଷା କରିଛନ୍ତି। ଭାଉଜ ହାଏ କରିଦେଲ। ଇଏ ହେଉଛନ୍ତି ଭାଉଜ। ଭାଉଜ ଅପେକ୍ଷା କରିଥିଲେ, କହିଲେ କାହିଁ ସଂଗ୍ରାମ ଆସୁନାହାନ୍ତି, ଦେହ ଖରାପ ଥିଲା ସେଥିପାଇଁ ଆସୁନଥିଲେ। ଦେହ ବର୍ତ୍ତମାନ ତନ୍ଦୁରୁସ୍ତ ଅଛି। ବର୍ତ୍ତମାନ ଗେଟଅପ୍ ଦେଖ। ମାମା ଆସୁଛନ୍ତି ଦେଖିବା ପାଇଁ। ମୁଁ ଭିଡ଼ିଓ ସୁଟିଂ କରିଦେଉଛି ସମସ୍ତଙ୍କର। ସେ ଭାଉଜ ମାମା। ଦେବା ଆସ, ଆଉ ରହିବନି, ଆସେ। ଏଇଟା ଆମ ଛକ ମଣ୍ଡପ। ଏଇଠି ଯାତ୍ରା ହୁଏ, ଯାତ୍ରା ପଡ଼ିଆ। ଖାସ୍ କରିଛନ୍ତି ବସିକି ସମସ୍ତେ। ଦେଖିଦେବା ରାମାଦିକିର ଡେଭିଲ୍ ହିରୋ, ଇଏ ହେଉଛନ୍ତି ଚକୋଲେଟ୍ ହିରୋ। ଏଇଠି ଡ୍ରାମା ହୁଏ, ଏଇଠି ଆମର ଦୋଳ ମଣ୍ଡପ, ରାଧାକୃଷ୍ଣ ମନ୍ଦିର। କେଉଁଟା? ହଁ ସେମିତି ଆଉ। ଇଏ ମୋ ଭାଇ, ସାନ ଭାଇ, ହେଉଛି ଝିଅ। ଏବେ ପୁଣି ଘରକୁ ରିଟର୍ଣ୍ଣ କରୁଛୁ, ମାର୍କେଟ ଢେଙ୍କାନାଳ।
ଗୋଟେ ନୂଆ ଜିନିଷଟେ ଆସିଛି ଯୋଉଟାକି ବ୍ଲକ୍ କରିବାକୁ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା ଦେଖି ଜାଣିପାରୁଥିବେ ଡିଜିଟେକ୍ର ୱାୟରଲେସ୍ ମାଇକ୍ ଏଥିରେ 3 ପିସ୍ ମାଇକ୍ ରହୁଛି ଗୋଟେ ଷ୍ଟାଣ୍ଡ ବାଇରେ ରଖିପାରିବେ ଏଟ୍ ଏ ଟାଇମ୍ 2 ଜଣ ୟୁଜ୍ କରିପାରିବେ ଗୋଟେ ରିସିଭର ଦୁଇଟା ମାଇକ୍ ୱାଓ କେତେ ସୁନ୍ଦର ହେଇଛି ମୁଁ ଗୋଟେ ବାହାର କରି ଦେଖେଇ ଦେଉଛି ଦେଖନ୍ତୁ ଏଥିରେ କ'ଣ କ'ଣ ଦେଉଛି ମୁଁ ଦେଖେଇ ଦେଉଛି ଗୋଟେ ରିସିଭର ଦୁଇଟା ମାଇକ୍ ଯୋଉଟାକି ଆପଣ ଲଗେଇକି କଲରରେ ଲଗେଇକି କରିପାରିବେ ଏଇ ଯେଉଁ ଦୁଇଟା ଦେଇଛି ଅନୁସାରେ ବର୍ଷା ହେଲେ ଏଇ ଦୁଇଟା ଲଗେଇକି ଆପଣ ଗୋଟେ ଇୟରଫୋନ୍ ଦେଇଛି କ୍ୟାମେରା ଲଗେଇକି ଲଗେଇକି କ୍ୟାମେରାରୁ ଶୁଣିପାରିବେ ସାଉଣ୍ଡଟା କେତେ କ୍ଲାରିଟି ଆସୁଛି ଏଇଟା ଆଉ ଗୋଟେ ବି ଇୟରଫୋନ୍ ଦେଇଛି ସରି ଏଇଟା ମାଇକ୍ରେ ଲଗେଇକି ଆପଣ କହିପାରିବେ ସାଉଣ୍ଡଟା ଆକ୍ଚୁଆଲି କେମିତି କ୍ଲାରିଟି ଆସୁଛି ଏଇଟା ଦେଇଛି ସି ଟାଇପ୍ ଚାର୍ଜର ସି ଟାଇପ୍ ମୋବାଇଲର ଏଇଥିରେ ଚାର୍ଜର ଅଛି ଏଇ ଦୁଇଟା ଅଛି ମୋବାଇଲର ପ୍ଲସ୍ ଏଇଟା ଲାଇଟ୍ର ଲାଇଟ୍ କ୍ୟାମେରା ମୋବାଇଲ ଦୁଇଟା ଇୟରଫୋନ୍ ଆପଣମାନେ ଏମିତି ଜିନିଷ ଆଣନ୍ତୁ ବ୍ଲଗ୍ କରିବା ପାଇଁ ଏଇଟା ବହୁତ ଭଲ ଜିନିଷଟା ଏ ପ୍ରଡ଼କ୍ଟଟା କି ମୁଁ ବହୁତ ଇନଭେଷ୍ଟିଗେଟ୍ କରିକି ଆଣିଛି ଆପଣମାନେ ଆଣନ୍ତୁ ବହୁତ ସୁନ୍ଦର କ୍ଲାରିଟି ସାଉଣ୍ଡ ପାଇଁ